ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ିର ମାନସ ପୁତ୍ର କିଏ? ଜଣେ ଆଇଏଏସ୍ ଅଫିସରଙ୍କ ଠାରୁ ରାଜନୀତିର ଶୀର୍ଷ ପର୍ଯ୍ୟନ୍ତ କ'ଣ ରହିଛି ପାଣ୍ଡିଆନ ବାବୁଙ୍କ ଏହି ପାୱାର ଗେମ୍? ଗୋଟିଏ ସମୟରେ ଓଡ଼ିଶା ସରକାରଙ୍କ ସବୁଠୁ ପାୱାରଫୁଲ୍ ମଣିଷ ଥିଲେ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ଛାୟା ସାଜି 5ଟି ଯୋଜନାରୁ ନେଇ ମନ୍ଦିର ରୂପାନ୍ତରଣ ପର୍ଯ୍ୟନ୍ତ ସବୁ କାମରେ ତାଙ୍କର ଦବଦବା ଥିଲା। ତାଙ୍କ ହାତରେ ହିଁ ଥିଲା ଶାସନର ଚାବିକାଠି। ଚାକିରି ଛାଡ଼ି ସେ ବିଜେଡ଼ିରେ ମିଶିଲେ ଏବଂ ନିର୍ବାଚନ ପ୍ରଚାରର ସବୁଠୁ ବଡ଼ ଚେହେରା ପାଲଟିଲେ। କିନ୍ତୁ 2024 ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବିଜେଡ଼ିର ହାର ପରେ ପାଣ୍ଡିଆନଙ୍କ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ। ଅପରପକ୍ଷରେ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କଲେ ଯେ ପାଣ୍ଡିଆନ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ପାଣ୍ଡିଆନ ବାବୁ କ'ଣ ପୁଣି କମବ୍ୟାକ୍ କରିବେ? ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶାରେ ନବୀନଙ୍କ ନାମ ଓ ପ୍ରଭାବ ଆଜି ବି ଅତୁଳନୀୟ। ବର୍ତ୍ତମାନ ବିଜେପି ସରକାର କ୍ଷମତାରେ ଥିବାବେଳେ ବିଜେଡି ନିଜକୁ ନୂଆ ରୂପରେ ଗଢ଼ିବାକୁ ଚେଷ୍ଟା କରୁଛି। ଭିକେ ପାଣ୍ଡିଆନ ଓଡ଼ିଶାରେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାହା କେବଳ ସମୟ ଏବଂ ଓଡ଼ିଶାର ଜନସାଧାରଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଆଗାମୀ ଦିନରେ ବିଜେଡି କାହାକୁ ନିଜର ମୁଖ୍ୟ ଚେହେରା କରିବ, ତାହା ଉପରେ ସମସ୍ତଙ୍କ ନଜର।